ଓଡ଼ିଆ ସିନେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଧମକ ମିଳିଛି। ସୋସିଆଲ ମିଡ଼ିଆରେ ଏକ ପୋଷ୍ଟକୁ ନେଇ ତାଙ୍କୁ ଏହି ଧମକ ମିଳିଥିବା ବେଳେ ସେ ମଙ୍ଗଳବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦକୁ ନେଇ ସେ ନିଜର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ। ତେବେ ଉକ୍ତ ପୋଷ୍ଟ ପାଇଁ ତାଙ୍କୁ ମେସେଜରେ ଧମକ ମିଳିଥିବା ଅଭିଯୋଗ କରିଛନ୍ତି ସବ୍ୟସାଚୀ। ତେବେ ଆସନ୍ତୁ ଶୁଣିବା ସବ୍ୟସାଚୀ ଏ ବିଷୟରେ କ'ଣ କହିଲେ। କାଲି ଯେତେବେଳେ ଆର୍ଟିକଲ 370 ଉଚ୍ଛେଦ ହେଲା, ତ ସବୁ ଭାରତୀୟଙ୍କ ଭଳିଆ ମୋ ମନରେ ବି ଗୋଟେ ବହୁତ ଉତ୍ସାହ ଥିଲା, ଗୋଟେ ଖୁସି ଥିଲା ଯେ ଯଦିଓ କାଶ୍ମୀର ଆମ ଭାରତରେ ହିଁ ଥିଲା, କିନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପ୍ଲାଇଡ୍ ଥିଲା। ତ ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉଠିଗଲା। ଆମେ ଯେମିତି ଭାରତର ନାଗରିକ, ଆମର କାଶ୍ମୀର ଭାଇ ଭଉଣୀମାନେ ବି ଠିକ୍ ସମାନ ଭାବରେ ସେମାନେ ବି ଭାରତର ସବୁ ଯେଉଁ ସମ୍ବିଧାନକୁ ଏକା ଭଳି ବ୍ୟବହାର କରିପାରିବେ ଆଉ ଭାରତ ଭିତରେ କାଶ୍ମୀର ଆଉ କଣ୍ଡିସନ୍ ଆପ୍ଲାଇଡ୍ ଷ୍ଟେଟ୍ ହେଇକି ରହିବନି, ଆମ ସାଙ୍ଗରେ ମିଶିଗଲା ବୋଲି ସେ ଯେଉଁ ଖୁସି, ସେ ଖୁସିର ସହିତ ଆଉ ଯେହେତୁ ମୁଁ ବି ଗୋଟେ କାଶ୍ମୀରର ଡେଭଲପମେଣ୍ଟ ଚାହେଁ, ତ ମୁଁ ଗୋଟେ ମେସେଜ୍ ଗୋଟେ ମୋର ସୋସାଇଟି ପାଇଁ ଆଉ ଖାସ କରିକି ସୋସିଆଲ ମିଡ଼ିଆରେ ମୋର ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ପୋଷ୍ଟ କରିଥିଲି, ଯେଉଁଥିରେ ଲେଖିଥିଲି ଯେ "Kashmir, welcome back to India. Today India is complete. No politics, no violence, please. Extremist can leave the valley. Time for peace, education and development." ତ କାଶ୍ମୀରରେ ଯେଉଁଟା ବହୁତ ଦରକାର, ଏଜୁକେସନ୍, ପିସ୍ ଆଉ ଡେଭଲପମେଣ୍ଟ, ତାର ସମୟ ଆସିଯାଇଛି ବୋଲି ଗୋଟେ ମେସେଜ୍ ମୁଁ ସମସ୍ତଙ୍କୁ ଦେବାକୁ ଏଇ ଚାହିଁଲି। ଆଉ ସେ ପୋଷ୍ଟ କରିବାର ଠିକ୍ 2 ଘଣ୍ଟା ପରେ ବିଶେଷ କରି ଇନଷ୍ଟାଗ୍ରାମରେ ମୁଁ ଦେଖିଲି ଯେ ବିଭିନ୍ନ ଫେକ୍ ପ୍ରୋଫାଇଲ୍, ବିଭିନ୍ନ ଅନନୋନ୍ ପ୍ରୋଫାଇଲ୍, ଯେଉଁଟାର ଓରିଜିନ୍ ପାକିସ୍ତାନ, ତ ସେମିତିରୁ ମୋତେ ବିଭିନ୍ନ ମେସେଜ୍ ଆସିବା ଆରମ୍ଭ ହୋଇଯାଇଥିଲା। ବିଭିନ୍ନ ପ୍ରକାରର ଗାଳିଗୁଲଜ ଆସିବା ଆରମ୍ଭ ହୋଇଗଲା। ଆଉ ଗାଳିଟା ମୋତେ ନଥିଲା, ଗାଳିଟା ଇଣ୍ଡିଆକୁ ଥିଲା ଯେ ଇଣ୍ଡିଆ ହେଉଛି ଗୋଟେ ଏମିତି କଣ୍ଟ୍ରି ଯିଏକି ଭାଓଲେନ୍ସକୁ ଆଉ ଏକ୍ସଟ୍ରିମିଷ୍ଟକୁ ଆଉ ଟେରରିଜିମକୁ ପ୍ରଶୟ ଦିଏ ଆଉ ଇଣ୍ଡିଆରେ ଇନୋସେଣ୍ଟ ଲୋକଙ୍କୁ ମରାଯାଏ। ତ ଏଇଟା ଦେଖିକି ମୋର ରକ୍ତ ଗରମ ହୋଇଗଲା। ମୁଁ ପ୍ରଥମେ ଚୁପ୍ ଥିଲି। ଯେତେବେଳେ ସଂଖ୍ୟା ବଢ଼ିଲା ଏଭଳିଆ ମେସେଜର, ତାପରେ ମୁଁ ତାଙ୍କୁ ଜବାବ ଦେବା ଆରମ୍ଭ କଲି ଯେ ଦେଖ, ତମେ ଯେଉଁ ଭାରତର ରୂପକୁ ଯେଉଁ ବିକୃତ କରିବା ପାଇଁ ଚେଷ୍ଟା କରୁଛ, ତମର ଇଣ୍ଟେନସନ୍ କ'ଣ ତ ଜଣା ନାହିଁ। କିନ୍ତୁ ତାଙ୍କୁ ବି ୱିଥ୍ ଡ୍ୟୁ ରେସ୍ପେକ୍ଟ, ତାଙ୍କୁ କୌଣସି ପ୍ରକାରର ଅବମାନନା ନ କରିକି ମୁଁ ତାଙ୍କୁ ଇଣ୍ଡିଆର ରିଅଲ୍ ରୂପ ଦେଖିବାକୁ ଚେଷ୍ଟା କଲି ମୋ କମେଣ୍ଟ।